ଶୁଣାଣି ପାଲଟିଛି ପ୍ରହସନ। କେବଳ ନାମକୁ ମାତ୍ର ଆୟୋଜନ କରାଯାଉଛି ଶିବିର। ଶ୍ରମିକ କମ୍, ଅଧିକାରୀଙ୍କ ସଂଖ୍ୟା ବେଶୀ। ଆସ୍ଥା ହରାଉଛି ଜନଶୁଣାଣି ଶିବିର। ଶୁକ୍ରବାର ତରଭା ବ୍ଲକ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ପରିସରରେ ବ୍ଲକ ସ୍ତରୀୟ ମନରେଗା ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁବର୍ଣ୍ଣପୁର ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସଙ୍କ ଅଧ୍ୟକ୍ଷତାରେ ଶିବିରରେ ତରଭା ବ୍ଲକ ବିଡିଓ ଅନିଲ କୁମାର କୁଲ୍ଲୁ, ବ୍ଲକର ସମସ୍ତ ଗ୍ରାମ ରୋଜଗାର ସେବକ, ପଞ୍ଚାୟତ ଅଧିକାରୀ, ସମସ୍ତ ଭିପିଆର, ତରଭା ଏପିଓ ଅମୃତାଂଶୁ ପାତ୍ର, ମନରେଗା ସହାୟକ ସରିତ କୁମାର ସାହୁ, ଉତ୍ତମ ସିଂ ନାଗ, ଧର୍ମେନ୍ଦ୍ର ନାୟକ, ଗୋପକୃଷ୍ଣ ରାଉତ ପ୍ରମୁଖଙ୍କ ସମେତ ବହୁ ଶ୍ରମିକ ଉପସ୍ଥିତ ରହିଥିଲେ। ଶିବିରରେ ଶହେ ଦିନର କାମ କରିଥିବା ନଅ ଜଣ ଜବ୍ କାର୍ଡଧାରୀ ଶ୍ରମିକମାନଙ୍କୁ ଏଡିଏମ୍ ଶ୍ରୀ ଦାସ ଏବଂ ବିଡିଓ କୁଲ୍ଲୁ ମାନପତ୍ର ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଶିବିରରେ ମନରେଗା ସମ୍ବନ୍ଧୀୟ ବହୁ ଅଭିଯୋଗ ହୋଇଥିଲା। ସେଥିମଧ୍ୟରୁ ଅନେକ ଶ୍ରମିକ C1, C2 ଆବେଦନ ମନରେଗା ଆଇନ ପ୍ରକ୍ରିୟାରେ ନ ହୋଇ ସମ୍ପୃକ୍ତ ଅଧିକାରୀ ଖାମଖିଆଲି କରିଥିବା ଅଭିଯୋଗ ହୋଇଛି। ଅନେକ ଶ୍ରମିକ ଏକା ସମୟରେ ଦୁଇରୁ ଅଧିକ ସ୍ଥାନରେ ନିୟୋଜିତ ହୋଇଥିବା ନଜର ରହିଥିବା ନେଇ ରାଜେନ୍ଦ୍ର ଝଙ୍କାର ଅତିରିକ୍ତ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପ୍ରକଳ୍ପଗୁଡ଼ିକରେ ସୂଚନା ଫଳକ ଲଗାଯାଉ ନଥିବା, କମ୍ପ୍ୟୁଟର ଲେଖା ଫଟୋ ଦାଖଲ କରୁଥିବା, ଗୋଟିଏ ପୋଖରୀ ଖୋଳିବାରେ ଏକା ସାଙ୍ଗରେ ଏକାଧିକ ପ୍ରୋଜେକ୍ଟ ଦର୍ଶାଇ ମନରେଗାରେ ମେସିନ୍ ବ୍ୟବହାର ହେଉଥିବା ଭଳି ଅନେକ ଅଭିଯୋଗ ହୋଇଥିଲା। ବାରମ୍ବାର ଏଭଳି ଅଭିଯୋଗ ସତ୍ତ୍ୱେ ପ୍ରଶାସନ ତରଫରୁ କୌଣସି ଠୋସ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉନଥିବାରୁ ମନରେଗା ଜନଶୁଣାଣି ଆସ୍ଥା ହରାଉଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଆଜ୍ଞା, ମୋଟାମୋଟି ହିସାବରେ କହିବାକୁ ଗଲେ ଶ୍ରମିକ ଭାଇମାନଙ୍କର ଲାଗି ବି କହିମି, ଜେସିପିରେ କାମ କରୁଥିଲା ଠିକାଦାର ଲାଗି ବି କହିମି, ଆଉ ମୋର କହିବାର ଉଦ୍ଦେଶ୍ୟ ହେଲା ଯେ ଯେଉଁ ଶ୍ରମିକମାନେ କାମ କରୁଛନ୍ତି, MGNRTS ପେମେଣ୍ଟର ବହୁତ ଡିଲେ ହେଉଛି। MGNRTS ଗୋଟେ ସ୍କିମ୍ ନୁହେଁ ସାର୍, ଗୋଟେ ଆକ୍ଟ ସେଟା, ଆଉ ସେ ଆକ୍ଟରେ ଯଦି କିଛି ଖିଲାପ କରି ଆମେ କଲା ସେଥିଲାଗି କିଛି ନିୟମ ଅଛି, କିଛି ପ୍ରାବଧାନ ଅଛି, କିଛି ଦଣ୍ଡବିଧାନ ଅଛି। ବୋଲେ ଏଇ ଯେଉଁ ପେମେଣ୍ଟରେ ଯେଉଁ ମାସ ମାସ ଧରି ଯଦି 6 ମାସ, 7 ମାସ, 3 ମାସ ଲେଖାଏଁ ଯଦି ଡିଲେ ହେଉଛି, ବୋଲେ ସେଇ ହିସାବରେ ତାଙ୍କର କମ୍ପନସେସନ୍ କାଣା କରୁଛନ୍ତି, କେତେ କ'ଣ କାମ କରୁଛନ୍ତି, କେତେ ହିସାବରେ ଆମେ ଆପଣଙ୍କ ଆମ ପ୍ରଭାବରୁ କେତେ ଜଣ ତାଙ୍କର ପେମେଣ୍ଟ କରାଯାଏ।